ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟଦର୍ଶିନୀ ଲୋପାମୁଦ୍ରା। ମୁଁ ଜଣେ ଲେଖିକା ଏବଂ ଲାଇଫ୍ କୋଚ୍। ଲାଇଫ୍ କୋଚ୍ ଜଣେ ସେହି ମଣିଷ, ଯିଏ ଜୀବନର ବିଭିନ୍ନ ତଥ୍ୟକୁ ବୁଝିଥାଏ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ ବୁଝିବାରେ। ବିଭିନ୍ନ ପଜିଟିଭ୍ ବା ସକାରାତ୍ମକ ଜିନିଷକୁ ନିଜ ଜୀବନକୁ କିପରି ଆଣିପାରିବେ, ସେସବୁ ଉପରେ କାର୍ଯ୍ୟ କରିଥାଏ। ମୁଖ୍ୟତଃ ମୁଁ ମହିଳାମାନଙ୍କ କିପରି ଜୀବନ ସମୃଦ୍ଧ ହେବ, ସେ ଉପରେ କାମ କରୁଛି। ସମସ୍ତେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ବିଭିନ୍ନ ଉପାଦେୟ ତଥ୍ୟ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟି ହେଉଛି ସୀମିତ ବିଚାର ବା ବିଶ୍ୱାସକୁ କିପରି ଆମେ ବଦଳାଇ ଦେଇପାରିବା ବା ସକାରାତ୍ମକତା ପାଇପାରିବା। ସୀମିତ ବିଚାର ବା ବିଶ୍ୱାସକୁ ଅତିକ୍ରମ କରନ୍ତୁ, ଏ ଭିଡ଼ିଓଟି ଏହି ଉପରେ। ପ୍ରଥମେ ଜାଣନ୍ତୁ, ବିଶ୍ୱାସ ବା ବିଚାର ଆମେ କିପରି ସୃଷ୍ଟି କରିଥାନ୍ତି। ଏହା କି ବିଭିନ୍ନ ବିଚାର ବା ବିଶ୍ୱାସ କେଉଁଠୁ ଆସିଥାଏ? ଆମର ଜୀବନରେ ଆମେ ଆମ ଚାରିପାଖରେ ରହିଥିବା ବିଭିନ୍ନ ଲୋକ, ଯେପରି ଆମର ପିତାମାତା, ବନ୍ଧୁ ପରିଜନ, ସମ୍ପର୍କୀୟ, ଶିକ୍ଷକ, ସେମାନଙ୍କ ଠାରୁ ବିଭିନ୍ନ ତଥ୍ୟ, ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ଘଟଣା ଗ୍ରହଣ କରିଥାନ୍ତି, ପିଲାଦିନୁ ଶୁଣି ଆସିଥାନ୍ତି। ସେସବୁକୁ ନେଇ ଆମେ ଆମର ନିଜର ସ୍ୱତନ୍ତ୍ର ଏକ ବିଚାର ବା ବିଶ୍ୱାସ ସୃଷ୍ଟି କରନ୍ତି। ଏହିପରି ଭାବେ ଆମର ବିଶ୍ୱାସ ସୃଷ୍ଟି ହୁଏ। ମୁଖ୍ୟତଃ ଏହା ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ଠାରୁ ଆମେ ଆଣିଥାଉ ବା ଗ୍ରହଣ କରିଥାଉ। ଏସବୁକୁ ନେଇ ଯେଉଁ ଚିନ୍ତାଧାରା, ବିଶ୍ୱାସ ଆମେ ସୃଷ୍ଟି କରିଥାନ୍ତି, ଆମେ ତାକୁ ସତ୍ୟ ବୋଲି ଭାବନ୍ତି। ଆମେ ଭାବନ୍ତି ଏହା ହିଁ ଠିକ୍ ସତ୍ୟ ଏବଂ ଏହାକୁ ଆମେ ବର୍ଷ ବର୍ଷ ଧରି କରି ଆସିଥାନ୍ତି। ଏଇସବୁ ବିଭିନ୍ନ ତଥ୍ୟ ନେବା, ବିଭିନ୍ନ ଘଟଣା ଶୁଣିବା, ବିଭିନ୍ନ ସୂଚନା ନେବା ଲୋକଙ୍କ ଠାରୁ, ଏଇସବୁ ଆମେ ବର୍ଷ ବର୍ଷ ଧରି କରି ଆସିଥାନ୍ତି। 30 ବର୍ଷ, 40 ବର୍ଷ, ଆମକୁ ଯେତେ ବର୍ଷ ଆମେ ଶୁଣି ଆସିଥାନ୍ତି। ଏଇ ବିଶ୍ୱାସ ଦୁଇ ପ୍ରକାରର ହୋଇଥାଏ, ସକାରାତ୍ମକ ବା ଏବଂ ନକାରାତ୍ମକ, ପଜିଟିଭ୍ ଆଣ୍ଡ ନେଗେଟିଭ୍। ସକାରାତ୍ମକ ଚିନ୍ତାଧାରା ବା ବିଶ୍ୱାସ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ, ଆମର ଭବିଷ୍ୟତ ସୁଖମୟ କରିଥାଏ ଏବଂ ନକାରାତ୍ମକ ଚିନ୍ତାଧାରା ଆମକୁ ସବୁବେଳେ ପଛକୁ ଟାଣେ। ପଛରେ ଆମେ ରହିଯାନ୍ତି, ପଛ କଥା ଚିନ୍ତା କରନ୍ତି ଏବଂ ଉନ୍ନତିମୂଳକ କାମ ଆମେ କରିପାରିନଥାନ୍ତି ଏହି ପଛୁଆ ଚିନ୍ତାଧାରା ଯୋଗୁଁ। ଏହି ନକାରାତ୍ମକତାରେ ବା ପଛ ଚିନ୍ତାଧାରାରେ ଛନ୍ଦି ହେଇ ଆମେ ନକାରାତ୍ମକ ନିଷ୍ପତ୍ତି ନେଇଯାଆନ୍ତି। ଆପଣ ଆପଣଙ୍କ ଜୀବନରେ ଘଟୁଥିବା ବିଭିନ୍ନ ଘଟଣା ସବୁରୁ କ'ଣ ଶିଖୁଛନ୍ତି ବା କିପରି ପରିସ୍ଥିତିରୁ ଆପଣ ଶିଖୁଛନ୍ତି, ସେଇଟା ହିଁ ଆପଣ ଭବିଷ୍ୟତ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜୀବନରେ ବିଭିନ୍ନ ଘଟଣା ତ ଘଟି ଆସିଥାଏ। ବିଭିନ୍ନ ଲୋକଙ୍କ ଜୀବନରେ ବିଭିନ୍ନ ଦୁଃଖଦାୟକ ପରିସ୍ଥିତି ମଧ୍ୟ ଆସିଥାଏ, କିନ୍ତୁ ସେମାନେ ଜୀବନରୁ ବିଭିନ୍ନ ତଥ୍ୟ, ଯେଉଁଟାକି ତାଙ୍କ ଜୀବନକୁ ସାହାଯ୍ୟ କରିବ, ସେଇ ଟାଇପ୍ର ସେମାନେ ସେତିକି ଗ୍ରହଣ କରିଥାନ୍ତି ଏବଂ ଜୀବନକୁ ଆହୁରି ଭଲ ଭାବେ ଗଢ଼ି ତୋଳିଥାନ୍ତି, ନିଜର ଭବିଷ୍ୟତକୁ ମଧ୍ୟ। ତେଣୁ ବିଭିନ୍ନ ଘଟଣା ସବୁରୁ, ଜୀବନରେ ଘଟୁଥିବା ବିଭିନ୍ନ ଘଟଣା ସବୁରୁ ଆମେ କ'ଣ ଶିଖୁଛେ, କିପରି ଆମେ ତାକୁ ଆମେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଲଗାଇ ପାରୁଛେ, ସେଇଟା ହିଁ ଆମର ମୁଖ୍ୟତଃ ଭବିଷ୍ୟତ ଗଠନ କରିବାରେ ମୁଖ୍ୟ ଭୂମିକା ବହନ କରିଥାଏ। ଉଦାହରଣ ସ୍ୱରୂପ, ଗୋଟେ ଉଦାହରଣ ଦେବି, କିଭଳି ଆମେ ନେଗେଟିଭ୍ ବା ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଧରନ୍ତୁ ପ୍ରେମ କରି ବିଶ୍ୱାସଘାତକତା ପାଏ ଏବଂ ସେ ନିଷ୍ପତ୍ତି ନେଇଯାଏ ଯେ ପ୍ରେମରେ କେବଳ ବିଶ୍ୱାସଘାତକତା ହିଁ ଅଛି। କିନ୍ତୁ ଭାବି ଦେଖନ୍ତୁ, ଏହା କ'ଣ ସତ୍ୟ? ଏଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ପ୍ରେମ କରିଛନ୍ତି ଏବଂ ସଫଳ ଜୀବନ ନିର୍ବାହ କରୁଛନ୍ତି। ତେଣୁ ଏହା ଏକ ସୀମିତ ଚିନ୍ତାଧାରା। ଏହି ସୀମିତ ଚିନ୍ତାଧାରାରେ ଛନ୍ଦି ହେଇ ଯଦି କେହି ଭୁଲ ନିଷ୍ପତ୍ତି ବା ଭୁଲ ନିଷ୍ପତ୍ତି ନେଇ ସେଇ ଅନୁସାରେ କାମ କରେ, ଜୀବନ ସାରା ସେ ଦୁଃଖରେ ରହିବ। ତେଣୁ ଏହି ପ୍ରକାରର ସୀମିତ ଚିନ୍ତାଧାରା ବା ବିଶ୍ୱାସକୁ ଅତିକ୍ରମ କରନ୍ତୁ ବା ତାକୁ ଦୂରେଇ ଦିଅନ୍ତୁ ଜୀବନରେ। କିନ୍ତୁ ଖୁସି ଖବର ଅଛି, ଏହି ନକାରାତ୍ମକ ଚିନ୍ତାଧାରା ବା ସୀମିତ ବିଚାର ବା ବିଶ୍ୱାସକୁ ଆମେ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇପାରିବା ବା ଅତିକ୍ରମ କରିପାରିବା। କିପରି ନା, ଆପଣ ପ୍ରଥମେ ଏହି ଯେତେ ସବୁ ନେଗେଟିଭ୍ ଚିନ୍ତାଧାରା ଆସୁଛି ବା ବିଚାର ଆସୁଛି, ଯାହା ଆପଣଙ୍କୁ ଆଗକୁ ବଢ଼େଇ ଦେଉନି, ତାକୁ ଚିହ୍ନଟ କରନ୍ତୁ। ଲେଖି ରଖି ମଧ୍ୟ ପାରିବେ। ପ୍ରଥମେ ଚିହ୍ନଟ କରନ୍ତୁ ଏବଂ ଆପଣ ସକାରାତ୍ମକ ବା ପଜିଟିଭ୍ ଷ୍ଟୋରି ସବୁ ଖୋଜନ୍ତୁ। ଏଇ ନକାରାତ୍ମକତା କିପରି ଦୂରେଇ ପାରିବେ, ଆପଣଙ୍କ ଜୀବନରେ ଯାହା ସବୁ ନେଗେଟିଭ୍ ଜିନିଷ ଘଟିଛି ତାକୁ ଆପଣ ବିଭିନ୍ନ ଅନ୍ୟ ଲୋକଙ୍କ କିପରି ସେଇ ପରିସ୍ଥିତିରେ ରହିକି ମଧ୍ୟ ପଜିଟିଭ୍ ହେଇପାରିଛନ୍ତି, ସେଇ ଟାଇପ୍ର ଷ୍ଟୋରି ସବୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ବିଭିନ୍ନ ଟିଭିରେ ହେଇପାରୁ, କାହାଣୀ ମାଧ୍ୟମରେ ହେଇପାରୁ, ବହି ମାଧ୍ୟମରେ ହେଇପାରୁ, ଦେଖନ୍ତୁ କିପରି ଆପଣଙ୍କ ଜୀବନର ନକାରାତ୍ମକତାକୁ, ପ୍ରତ୍ୟେକ ନକାରାତ୍ମକତାକୁ ବା ନେଗେଟିଭ୍କୁ ଆପଣ ପଜିଟିଭ୍ ଷ୍ଟୋରିରେ ପରିବର୍ତ୍ତନ କରିଦେଇପାରିବେ। ଏହା କିଛି ସମୟ ନେଇପାରେ, ସମୟ ସାପେକ୍ଷ ଏହା, କାହିଁକିନା ଆମେ ଦୀର୍ଘ 30 40 ବା ତା'ଠାରୁ ଅଧିକ ବର୍ଷ ଧରି, ଦୀର୍ଘ ସମୟ ଧରି ଏହିସବୁ ତଥ୍ୟ ସଂଗ୍ରହ କରି ଆମର ବିଚାରଧାରାକୁ ଦୃଢ଼ କରି ଆସିଛନ୍ତି, ସୀମିତ ବିଚାରଧାରାକୁ ଦୃଢ଼ କରି ଆସିଛନ୍ତି। ତେଣୁ ଏହାକୁ ଅତିକ୍ରମ କରିବାକୁ ନିଶ୍ଚୟ କିଛି ସମୟ ଦରକାର, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ କରିହେବ। ଦ୍ୱିତୀୟତଃ, ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରନ୍ତୁ। ନିଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାର ଅର୍ଥ ହେଉଛି ନିଜକୁ ଭଲ ପାଇବା। ଆପଣ ଯେଉଁଠି ବି ଜନ୍ମ ହୋଇଥାନ୍ତୁ, ଯେଉଁଠି ବି ଥାଆନ୍ତୁ, ଯାହା ବି କରୁଥାନ୍ତୁ, ନିଜକୁ ଭଲ ପାଆନ୍ତୁ। କାହିଁକିନା ଆପଣ ନିଜକୁ ହିଁ ନିଜେ ସବୁଠାରୁ ବେଶୀ ଭଲ ପାଇପାରିବେ, ଅନ୍ୟ କେହି ସେପରି କରିପାରିବେ ନାହିଁ। ଅନ୍ୟ ଲୋକଙ୍କ ଉପରେ ନିର୍ଭରଶୀଳ ହେଲେ ସେମାନେ ମୋତେ ଭଲ ପାଆନ୍ତୁ, ତାହେଲେ ମୁଁ ନିଜକୁ ଭଲ ପାଇବି ବା ନିଜକୁ ଗ୍ରହଣ କରିବି, ଏପରି ନ କରି ନିଜକୁ ନିଜେ ଗ୍ରହଣ କରନ୍ତୁ ଏବଂ ନିଜକୁ ନିଜେ ସବୁଠାରୁ ବେଶୀ ଭଲ ପାଆନ୍ତୁ। ନିଜର ପରିସ୍ଥିତି, ନିଜର ଯାହା ଅବସ୍ଥା, ତାକୁ ବହୁତ ଭଲ ଭାବେ ଭଲ ପାଆନ୍ତୁ। ନିଜକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରନ୍ତୁ ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ସକାରାତ୍ମକ ବା ପଜିଟିଭ୍ କାହାଣୀ ସବୁ ଖୋଜି ନିଜ ଜୀବନକୁ ପଜିଟିଭ୍ ବା ସକାରାତ୍ମକତାରେ ସମୃଦ୍ଧ କରିଦିଅନ୍ତୁ। ନିଜର ଚିନ୍ତା କରିବା ଏବଂ କାର୍ଯ୍ୟ କରିବାର ପ୍ରଣାଳୀ ବା ପଦ୍ଧତିକୁ ଧୀରେ ଧୀରେ ବଦଳାଇ ସମ୍ପୂର୍ଣ୍ଣ ଭାବେ ସକାରାତ୍ମକତା ବା ପଜିଟିଭ୍ ଆଡ଼କୁ ନେଇଯାଆନ୍ତୁ। ଏହା ଉପରେ ଗଭୀର ଭାବେ କାମ କରନ୍ତୁ। ସବୁଦିନ, ପ୍ରତ୍ୟେକ ଦିନ ନିଜ ଜୀବନରେ ଯାହା ସବୁ ଘଟଣା ଘଟୁଛି, ଦଶରୁ ଯାହା ସବୁ ଘଟଣା ଘଟୁଛି ବା ଆପଣ ଯାହା ସବୁ ଅଛି ଆପଣଙ୍କ ପାଖରେ, ସେସବୁ ଉପରେ 10ରୁ 15 ବା ତା'ଠାରୁ ଅଧିକ ବାକ୍ୟ, ସକାରାତ୍ମକ ବାକ୍ୟ ଲେଖନ୍ତୁ। ଯେପରିକି ମୋ ପାଖରେ ବହୁତ ସୁନ୍ଦର ପରିବାର ଅଛି, ମୋର ଘର ବହୁତ ସୁନ୍ଦର, ମୋର ପିଲାମାନେ ବହୁତ ସୁନ୍ଦର, ମୁଁ ବହୁତ ଖୁସିରେ ଅଛି, ମୁଁ ଆଜି ଜୀବିତ ଥିବାରୁ, ବଞ୍ଚିଥିବାରୁ ବହୁତ ଖୁସି ଅଛି, ମୋ ପାଖରେ ଯେତିକି ବି ପଇସା ଅଛି ମୁଁ ବହୁତ ଭଲରେ ଚଳୁଛି, ତେଣୁ ବହୁତ ଖୁସି ଅଛି। ଏଇ ଟାଇପ୍ର ସବୁ ଜିନିଷକୁ ଗ୍ରହଣ କରନ୍ତୁ ଏବଂ ତାକୁ ଲେଖନ୍ତୁ। ସକାରାତ୍ମକ ଜିନିଷ ବା ପଜିଟିଭ୍ ଜିନିଷକୁ ଲେଖନ୍ତୁ। ଏବଂ ଶେଷରେ ଏହା କହିବାକୁ ଚାହିଁବି, ଯାହା ସବୁ ଆପଣଙ୍କ ପାଖରେ ଅଛି ତା ପାଇଁ ସବୁବେଳେ କୃତଜ୍ଞ ରହନ୍ତୁ। ଯାହା ବି ଦେଇଛନ୍ତି ଭଗବାନ, ଯେତିକି ବି ଅଛି ସେଥିପାଇଁ କୃତଜ୍ଞ ରହନ୍ତୁ। ଅଧିକ କରିବା ପାଇଁ, ହାସଲ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିପାରିବେ, କିନ୍ତୁ ଯାହା ଅଛି ଆପଣଙ୍କ ପାଖରେ ତା ପାଇଁ ସବୁବେଳେ କୃତଜ୍ଞ ରହନ୍ତୁ। ଏହା ହିଁ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ନକାରାତ୍ମକତାକୁ ଦୂରେଇ ଦେଇପାରିବ। ନେଗେଟିଭନେସ୍ ବା ସୀମିତ ବିଚାରକୁ ଏହିପରି ଭାବେ ଆପଣମାନେ ବଦଳାଇ ଦେଇପାରିବେ ଏବଂ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସମୃଦ୍ଧ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭାବେ ଭଲ ଲାଗିଥିବ। କମେଣ୍ଟରେ ଲେଖି ସେୟାର କରିବେ କିପରି ଲାଗିଲା। ମୁଁ ଅନ୍ୟ ପଜିଟିଭ୍ ଏବଂ ପ୍ରେରଣାଦାୟୀ ଭିଡ଼ିଓ ମାଧ୍ୟମରେ ପୁଣି ଆସିବି। ରହୁଛି, ଧନ୍ୟବାଦ।